ଦିନେ ଏମିତିକା ଖରା ଦିନ ହେଇଛି, ମହାପ୍ରଭୁଙ୍କର ଭାରି ଇଚ୍ଛା ହେଲା ଟିକେ ପଣସ ଖାଇବା ପାଇଁ। ଆହା, କିନ୍ତୁ ସେବକମାନେ ପଣ୍ଡାମାନେ ପଣସ ଭୋଗ ଆଣି ଦଉନାହାନ୍ତି। ଭଗବାନ ଯାଇକିରି ମାଧବକୁ କହିଲେ ମାଧବ, ହାଇ ପଣସ ଟିକେ ଖାଆନ୍ତିରେ ନା, କୋଉଠି ଅଛି? ନା ଗଜପତି ରାଜାଙ୍କର ଯୋଉ ଉଦ୍ୟାନ, ଫଳ ଉଦ୍ୟାନ, ବଡ ବଡ ଖଜା ପଣସ ଏଟେ ଏଟେ ହେଇଛି। ନା ହେଇଛି ଯେ ମୁଁ ତ ଆଜ୍ଞା ବ୍ରାହ୍ମଣ ଲୋକ, ଗଛ ଚଢା ଶିଖିନି, ପଣସ ଆଣିକି ଦେବି କିଏ? ମାଗିଲେ ତ କେହି ଦେବେନି। ବଡ ଠାକୁର କହିଲେ ଦେଖ, ତମେ ସିନା ଗଛ ଚଢା ଶିଖିନ, କିନ୍ତୁ ଆମେ ଗଛ ଚଢା ଶିଖେଇ ଦବୁ। ତମେ ଯୋଉଗୁଡାକ ପାଚିଛି ବାସନା ହବ, ଚିପିକିରି ଦେଖିବ, ଯୋଉଗୁଡାକ ନରମ ଦୁଲଦାଲେ ପକେଇବ, ଆମେ ତଳେ ଦି ଭାଇ ଯାକ ଖାଇବୁ। ଆଉ କଣ, ଖାଇସାରିଲା ପରେ ତମେ ପୁଣି ଓହ୍ଲେଇକିରି ଆଣିକିରି ଆସିବୁ। ରଜାଙ୍କର ବଡ ବଡ ଉଦ୍ୟାନ, ରାତି ଅଧରେ ମାନେ ଶିଖେଇ ଦେଲେ ମାଧବ ଦାସକୁ। ମାଧବ ଦାସକୁ ନେଇକିରି ପେଲି ଦେଇକିରି ଦିଆଲା ସେପଟକୁ ପକେଇଦେଲେ। ଜଗନ୍ନାଥ ବଳଭଦ୍ର ଦି ଜଣକୁ ପଶିଲେ, ପଶିକିରି ଟେକା ଟେକି କରି ଗଛରେ ଚଢେଇ ଦେଲେ। ମାଧବ ଦାସ ଚଢିକିରି ବଡ ବଡ ପଣସ ଦେଖି ଛିଣ୍ଡେଇକି ଯେତେବେଳେ ଦୁଲଦାଲେ ଫୋପାଡ଼ିଲା, ଦି ଭାଇ ଯାକ ଭଲ ଫୁଟ ଖାଇବାକୁ ଆରମ୍ଭ ଖାଇଲେ। ଖାଇଲା ଭିତରେ ଯେତେବେଳେ ଇଏ ଦୁଲଦାଲେ ପଡିଲା, ୟାଙ୍କର ତ ଚୋରି କରିବା ଅଭ୍ୟାସ ଅଛି ଜଗନ୍ନାଥଙ୍କର। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଲିକ ଚରମ ଅନେକ ଜନ୍ମାର୍ଜିତ ପାପ ଚୋରಂ ଚୋରାଗ୍ର ଗଣ୍ୟଂ ପୁରୁଷଂ ନମାମି। ରଜାଙ୍କର ଯୋଉମାନେ ରଖୁଆଳ ଅଛନ୍ତି, ବାଇରେ କିଏ ଚୋର ପଶିକି ପଣସ ନେଲା ବୋଲି ଦୁଲଦାଲ ଶବ୍ଦ ଶୁଣି ସିଏ ତଡ଼ା ବାଡ଼ି ଧରି ଚାଲି ଆସିଲେ। ଯେତେବେଳେ ତଡ଼ା ବାଡ଼ି ଧରି ଚାଲି ଆସିଲେ, ଜଗନ୍ନାଥ ଡେଇଁ ପଡ଼ି ଦିଆଲ ଡେଇଁକିରି ଜଗନ୍ନାଥ ବଳଭଦ୍ର ଦି ଭାଇ ପଳେଇଲେ। ଗଛ ଉପରେ ତ ଚଢିଛନ୍ତି ମାଧବ। ରାତିରେ ନିଧୁମ ନିଧୁମ ମାଡ଼ ହେଲା, ତଡ଼ାରେ ବାଡେଇ ଦେଇ ଗଲେ। ସିଏ କଣ ଦେଖୁଛନ୍ତି କିଏ ବୋଲିକି ଭାବିଲେ, କରିକିରି ବାନ୍ଧିକିରି ପକେଇଦେଲେ। ମାଧବ ଦାସ କିଛି କରୁନାହାନ୍ତି, କହିଲେ ଠାକୁର ପଣସ ଖାଇଲି ତୁ, ମାଡ଼ ଖାଇଲି ମୁଁ। ସକାଳ ହେଲା ଯେତେବେଳେ ରଜାଙ୍କ ପାଖକୁ ଚୋରକୁ ଘୋଷାରି ଘୋଷାରି ନେଲେ। ଗଜପତି ମହାରାଜା ଦେଖିଦେଇ ଲମ ହୋଇ ଗୋଡ଼ ତଳେ ପଡ଼ିଗଲେ, କାରଣ ଜାଣିଛନ୍ତି ଇଏ ମାଧବ ଦାସ କେବେ ନିଜ ପାଇଁ ଚୋରି କରିନଥିବ। ଆରେ ମାଧବ, ତମେ ହେ ମହାରାଜ, ତମେ ନିଜେ ଏତେ ମାଡ଼ ଖାଇଛ, ପରିଚୟ ଦଉନ ପ୍ରଭୁ। ତା ଇଚ୍ଛା ହେଲା ମତେ ମାଡ଼ ଦେବା ପାଇଁ, ମୁଁ କଣ କରିବି? ମୁଁ ଆଜ୍ଞା ଜମା ଗୋଟେ ଫୁଟ ଦେଖିନି, ପାରିଆ କାମ ମୋର, ଖାଇବା କାମ ତାର। ଗଜପତି ରାଜାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା। ଗଜପତି କହିଲେ ମୁଁ ଧନ୍ୟ ହେଇଗଲି ଯେ ମୋ ବାଡ଼ିରେ ମହାପ୍ରଭୁ ବିଜେ କରି ପଣସ ଖାଇଛନ୍ତି। ୟାଠାରୁ ଭାଗ୍ୟର କଥା ଆଉ କଣ ଥାଇପାରେ? କ୍ଷମା କରିଦିଅନ୍ତୁ ମାଧବେ, ମତେ କ୍ଷମା କରନ୍ତୁ, ମୋ ସେବକମାନେ ଜାଣିପାରିନାହାନ୍ତି ଆପଣଙ୍କ ମହିମା, ମତେ କ୍ଷମା କରିଦିଅନ୍ତୁ। ଯାହା ଆପଣ ଚାହିଁବେ ସବୁ ବ୍ୟବସ୍ଥା କରିଦେବି। ନା ନା, ମୋର କଣ ତା ଇଚ୍ଛା ହେଲା ମତେ ରାତି ଅଧରେ ମାଡ଼ ଖୁଆଇବାକୁ, ମୁଁ କଣ କରିବି? ତେଣୁ ଭକ୍ତ ଦୁଃଖ ପଙ୍କେ ପଡ଼ିଲେ ସଦା ତାକୁ ମୋ ପାଖକୁ ଡାକିବି ନାହିଁ। ଦୁଃଖ ପଙ୍କେ ପଡ଼ିଲେ ସଦା ତାକୁ ମୋ ପାଖକୁ ଡାକିବି ନାହିଁ। ଦୁଃଖ ପଙ୍କେ ପଡ଼ିଲେ ସୁଦ୍ଧା ତୁ ମୋ ପାଖକୁ ଡାକିବି ନାହିଁ। ଦୁଃଖ ପଙ୍କେ ପଡ଼ିଲେ ସୁଦ୍ଧା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଭକ୍ତ ଚାହେଁ ମୁଁ ଦୁଃଖରେ ପଡେ, ମୁଁ ବିପଦରେ ପଡେ, କିନ୍ତୁ ମୋ ପ୍ରଭୁକୁ କେବେ ବିପଦରେ ପକେଇବାକୁ ଦେବି ନାହିଁ। ଏମିତି ଥିଲା ମାଧବଙ୍କ ସାଙ୍ଗରେ, ମାଧବ ଦାସଙ୍କ ସାଙ୍ଗରେ ଭଗବାନଙ୍କର ସମ୍ପର୍କ।